ବାବୁ ଆଇଲେ କନ୍ୟା ଘେ ନୀଳ ଚାହୁଁ ଗଲେ ଜାଣିଣ ମିଲିଏ ରାଜ୍ୟରେ ଶୁଣ ହେ ତୁ ଅନନ୍ତରେ ତୋର ବାଣୀ ରୁକ୍ମିଣୀ ଖୁଦୁରୁକୁଣୀ ପୂଜା ବେଳେ ମହିଳାଙ୍କ ଦେହରେ ଆବିର୍ଭାବ ହେଲେ ମା, ଆଉ ଏହି ହେଉଛି ତା ପରର ଦୃଶ୍ୟ। ଦେଖନ୍ତୁ କିଭଳି ଦୀପରୁ ଜଳନ୍ତା ସଳିତା ନେଇ ଖାଉଛନ୍ତି ମହିଳା ଜଣକ, ଆଉ ସଳିତା ସରିଯିବା ପରେ କେମିତି ରାଗୁଛନ୍ତି ଦେଖନ୍ତୁ। ଖାଲି ସେତିକି ନୁହେଁ, ଜୋରେ ପାଟି କରି କଣ କହୁଛନ୍ତି ତା ମଧ୍ୟ ଶୁଣନ୍ତୁ। ତେବେ ଏହି ଦୃଶ୍ୟ ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ ଅଞ୍ଚଳର ହୋଇଥିବା ବେଳେ ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଶୁଣନ୍ତୁ ଏନେଇ କଣ କହୁଛନ୍ତି ସେଠାରେ ଉପସ୍ଥିତ ଥିବା ଜଣେ ଯୁବତୀ। ଆମେ ସମସ୍ତେ ମିଶିକି ପୂଜା କରୁଥିଲୁ, ସେତେବେଳେ ଆମ ପାଖରେ ଜଣେ ବସିଥିଲେ, ସେ ହଠାତ୍ ଝୁଲିବାକୁ ଲାଗିଲେ। ଆମେ ଜାଣିଲୁ ଯେ ତାଙ୍କ ଦେହରେ ମା ଆସିଲେ, ପରେ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କଲୁ, ଆଉ ମାଙ୍କୁ ଆମେ ପଚାରିଲୁ ରୋଗ ବୈରାଗ ବିଷୟରେ। ଆମେ କିଛି ପଚାରିଲୁ, ମା କହିଲେ ଯେ ଏ ରୋଗ ବୈରାଗ ବହୁତ ଶୀଘ୍ର ଭଲ ହେଇଯିବ। ତାପରେ ମା ଆମକୁ ସଳିତା ମାଗିଲେ, ଆମେ ସଳିତା ଦେଲୁ, ଭୋଗ ପଣା ଦେଲୁ, ସେ ପିଇକି ସନ୍ତୁଷ୍ଟ ହେଇକି ଗଲେ। ସୂଚନା ମୁତାବକ ଗତକାଲି ସନ୍ଧ୍ୟାରେ ଖୁଦୁରୁକୁଣୀ ପୂଜା କରୁଥିବା ସମୟରେ ଗାଁର ଅନେକ ଯୁବତୀ ମେଳି ହୋଇ ବସି ପୂଜା କରୁଥିଲେ। ତେବେ ସେହି ସମୟରେ ଏହି 25 ବର୍ଷୀୟ ମହିଳା ଜଣକ ହଠାତ୍ ଅଜବ ଆଚରଣ ପ୍ରଦର୍ଶନ କରିଥିଲେ। ଏହା ଦେଖି ସେଠାରେ ଥିବା ଅନ୍ୟ ଯୁବତୀମାନେ ଭୟରେ ସେଠାରୁ ଚାଲି ଯାଇଥିଲେ। ପରେ ପଡ଼ୋଶୀ ମହିଳାମାନେ ସେଠାରେ ପହଞ୍ଚି ଉକ୍ତ ମହିଳାଙ୍କୁ ଜଳନ୍ତା ସଳିତା ଓ ପଣା ଦେଇଥିଲେ। କିଛି ସମୟ ପରେ ମହିଳା ଜଣକ ଶାନ୍ତ ପଡ଼ିଥିଲେ। ତେବେ ମହିଳାଙ୍କ ଦେହରେ ମା ମଙ୍ଗଳା ଆସିଥିବା ସେଠାରେ ଉପସ୍ଥିତ ଥିବା ଲୋକେ କହିଛନ୍ତି। ପିଲାମାନେ କାଲି ଖୁଦୁରୁକୁଣୀ ଓଷା କରିଥିଲେ, କାଲି ଖୁଦୁରୁକୁଣୀ ଓଷା କରିବା ଭିତରେ ମଙ୍ଗଳା ମାଆଙ୍କ ପଣା ପାଣି ଦେଇକରି ପିଲା ଗଲା ଝୁଲିବା ପାଇଁ। ଝୁଲିଲା ପରେ ମା ଆଶୀର୍ବାଦ କଲେ, ମା ଆଶୀର୍ବାଦ କଲେ, ଯେତେବେଳେ ମା କହିଲେ ମୁଁ ଆସିଛି। ମା ମାଙ୍କୁ ପଚାରିଲେ, କହିଲେ ମା ତମେ ପିଲାମାନଙ୍କୁ କାହିଁକି ଏତେ ଡରଉଛ, ପିଲାମାନେ କେମିତି ତମ ଖୁଦୁରୁକୁଣୀ ଓଷା କରିବେ, ପିଲାମାନେ ଡରିଯିବେ, ଆଉ ମା କ'ଣ ପାଇଁ ଆସିଛନ୍ତି। ମା କହିଲେ ମୁଁ ଦୁଃଖ ଜଣାଇବା ପାଇଁ ଆସିଛି। ଏହି ଭିଡିଓଟି ଗତକାଲି ଠାରୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହି ଭିଡିଓଟିରେ କେତେ ସତ୍ୟତା ରହିଛି ତାହା ଜଣାପଡ଼ିନାହିଁ। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।